ସରକାରୀ ମେଡ଼ିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର ଅଷ୍ଟାଦଶ ସମ୍ମିଳନୀ ସ୍ଥାନୀୟ ବ୍ରିଡ୍ କଲ୍ୟାଣ ମଣ୍ଡପରେ ସଭାପତି ନିରଞ୍ଜନ ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି ସାଧାରଣ ସମ୍ପାଦକ ପ୍ରଦୀପ ଦାସ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ କୋଷାଧ୍ୟକ୍ଷ ଶ୍ୟାମ ସୁନ୍ଦର ଜେନା ଆୟବ୍ୟୟ ହିସାବ ଉପସ୍ଥାପନା କରିଥିଲେ ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାକୁ ନେଇ ସମ୍ମିଳନୀରେ ଉପସ୍ଥିତ ବିଭିନ୍ନ ସାମାଜିକ ଅନୁଷ୍ଠାନ ଓ ଗଣସଂଗଠନ ଉଦ୍ବେଗ ପ୍ରକାଶ କରିଥିଲେ ସିଭିଲ୍ ସୋସାଇଟିର ସଭାପତି ଅନ୍ତର୍ଜାମୀ ପ୍ରଧାନ ବରିଷ୍ଠ ନାଗରିକ ମଞ୍ଚ ଜିଲ୍ଲା ସମ୍ପାଦକ ଦାମୋଦର ନାୟକ ଓକିଲ ସଂଘର ସଭାପତି ମନୋଜ ନାୟକ ସହାୟକର ସଭାପତି ଡକ୍ଟର କ୍ଷେତେଶ୍ୱର ଦାସ ଅବସରପ୍ରାପ୍ତ ରାଜ୍ୟ କର୍ମଚାରୀ ସଂଘର ସଭାପତି ଇଞ୍ଜିନିୟର ବନମାଳୀ ନାୟକଙ୍କ ସମେତ ବିଭିନ୍ନ ବ୍ଲକ୍ ଓ ଅଞ୍ଚଳ କମିଟି ପକ୍ଷରୁ ଡାକ୍ତର ଶ୍ରୀଷ କୁମାର ଦାସ ନବକିଶୋର ଦାସ ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ ଦାମୋଦର ଦାସ ମହାପାତ୍ର ଭୁବନେଶ୍ୱର ଜିଲ୍ଲା କମିଟିର ସଭାପତି ଡକ୍ଟର ଅଦିତ୍ୟ ପାତ୍ର ପ୍ରମୁଖ ଜିଲ୍ଲାବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାରେ କ୍ରିୟାନୁଷ୍ଠାନ କମିଟିର ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିବା ସହିତ ଆଗାମୀ ଗଣ ଆନ୍ଦୋଳନ ପ୍ରତି ସେମାନଙ୍କର ସମର୍ଥନ ଜଣାଇଥିଲେ ବାଲେଶ୍ୱର ଜିଲ୍ଲା ପରିଷଦର ସଭାପତି ତଥା ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ନାରାୟଣ ପ୍ରଧାନ ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଗିରିଶ ଚନ୍ଦ୍ର ଦାସ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ସଭ୍ୟ ସୁବ୍ରତ କର ପ୍ରମୁଖ ପ୍ରତିନିଧିଙ୍କୁ ସ୍ୱାଗତ ଜଣାଇ ସ୍ୱାସ୍ଥ୍ୟସେବା ଯୋଗାଇବାରେ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି ବୋଲି ମତ ଦେଇଥିଲେ କାର୍ଯ୍ୟକାରୀ ସଭାପତି ଇଞ୍ଜିନିୟର ହୃଷିକେଶ ସାହୁ ଆଗାମୀ ବର୍ଷ ପାଇଁ କାର୍ଯ୍ୟକ୍ରମ ଓ ସାଙ୍ଗଠନିକ ଚିଠା ପ୍ରସ୍ତାବ ଆଗତ କରିଥିଲେ ক্ৰিয়ানুষ্ঠান কমিটিৰ পূৰ্বত সভাপতি প্ৰফেচৰ অনন্ত কুমাৰ প্ৰধান শুভেচ্ছা জনাই বেলেগ পূৰ্বত সভানেত্ৰী মমতা মাহপাত্ৰ অতিথি পৰিচয় দিছিল উপসভাপতি নিৰঞ্জন ৰাউত বিশিষ্ট ব্যক্তি বাৰ্তা পাঠ কৰিলে এই অৱসৰৰে ডক্টৰ মৃত্যুঞ্জয় মিশ্ৰ ডঃ জনা্দন বেহেৰা ডক্টৰ জামছেদ অলী ডক্টৰ লম্বোদৰ বল কমল চক্ৰৱৰ্তী তৰুণ কুমাৰ দাস ক্ৰিয়ানুষ্ঠান কমিটি প্ৰতিষ্ঠা সভ্য তথা পূৰ্বতন সাধাৰণ সম্পাদক ভগৱান ৰাউতক কমিটি পক্ষু সম্বৰ্ধিত কৰা সেইপৰি আঠজনৰ পৃষ্ঠপোষক সভ্যক কৰা আমাৰ অঠৰতম জিলা সন্মিলন হ'ল সেইটোৱে ধন্যবাদ দবা কথা অলি প্ৰেছ যিয়ে কি আম সৈতে অলপ আম কথা বহুত জোৰ দিল্লী পৰ্যন্ত চালি যি যি আন্দোলন আৰম্ভ কৰি আন্দোলনৰে লোক হচুকে যে চৰকাৰী মেডিকা কলেজ হৈ পাৰিব নাই কিন্তু আজ আপন মানে খুশি হোক যে সমগ্র জেলার বা ওশার নিশ্চিত ভাবে মেডিকা কলেজ এই পাঁচ বর্ষ ভিতরে সম্পূর্ণ হয়ে যাব এবং স্বাস্থ্যক যে নেগ্লেক্ট করুলে সরকার সরকার তাকে প্রাধান্য দিয়েছেন বালেশ্বর আজ আমার যে সম্মিনী হচ্ছে আগামী বর্ষপ্রাই কার্যক্রম আমরা বহু গুরুত্বপূর্ণ এই যে বালেশ্বর সদর হসপিটাল বর্তমানে স্থানান্তরিত হব রেমা সেই সাড়ে ছশো বেড হব এমসর আমার দাবি রহবশো কিন্তু তুরন্ত কার্যক্ষম হব আয়ুষর পচাশ বেড কমিটি সম্পূর্ণ হব নং কলেজ ফার্মাশি কলেজ এগুলা কমিটি হব বিভিন্ন পিজি জি ডিপার্টমেন্ট আমি কোচ নিরো ইরো আবার মূত্রাশয় যেটা সেটা হচ্ছে ইরোলোজি নিোলোজি হচ্ছে আপনার ক্যানসর এইভাবে বিভাগ কমিটি খোলা যাবে এটি এপ্রে আমি উদ্যমরত আছু এবং আশা করছু আমি আগামী দিনে আপনার আম সহ রহবে আমি গোটে বড় আন্দোলন যাওয়া চিন্তা করছু যে বালস্বর যে সরকারি পাঠ পড়ি পয়সার চাকি করছেন বর্তমান সে যে বালেশ্বর গত কলা যে মন ইচ্ছা নে গোটে শৃঙ্খলিত করা আমি বড় আন্দোলন যাব এবং মাইক যে প্রচার হোচ্ছ যে ডাক্তার মানে দোকান উপলব্ধ ডাক্তার মানে অনেক জায়গার উপলব্ধ হসপিটাল তাঁর উপলব্ধি হো না তো সেই মধ্যে এবং আমি মধ্যে এই বর্ষ যে পিলা মানে পাস কলে অবে জন ସେ ଅଠାନବେ ଜଣ ପିଲାଙ୍କୁ ଆମେ ଏଥର ସମ୍ବର୍ଦ୍ଧିତ କରିବା ପାଇଁ ଯାଉଛୁ ଯେହେତୁ ସେମାନେ ଥିବାରୁ ଆମେ ଆଶା କରୁଛେ ବାହାନାଗାରେ ଯେଉଁ ଟ୍ରାଜିଡ଼ି ହେଲା ସେ ପିଲାମାନେ ଯେ ନଥିଲେ ଆମେ ନିଶ୍ଚିତ ଭାବରେ ତାଙ୍କୁ ଠିକ୍ ଭାବେ ମୁକାବିଲା କରିପାରିନଥାନ୍ତୁ ଜନସମ୍ପର୍କ ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀ ପ୍ରତିନିଧିଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିଲେ ବନ୍ଦନା ବିଶ୍ୱାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ